ಕರೀತೇನೆ. ଆନନ୍ଦପୁର ଲାଇନ ଏଫ୍ ସି ବନାମ ଜିପିଏଫ୍ସି ଗୋପୀନାଥପୁର ନଅଟାରୁ ନଅଟା କୋଡ଼ିଏ ସେକେଣ୍ଡରେ ଖେଳ ହେବ. ରଙ୍ଗାରପଡ଼ା ଏଫ୍ ସି ବନାମମାନଙ୍କୁ ଜଣାଇ ଦିଆଯାଉଛି ଆସନ୍ତାକାଲି ଆମର ଅନ୍ତିମ ଦିବସ ବା ଗ୍ରାଣ୍ଡ ଫାଇନାଲ, ତେଣୁ ଆପଣମାନେ ଠିକ ନଅ ଘଟିକା ସମୟରେ ଆସି ଆମ ଏହି ଜାହାରଗାଡ଼ ଆଥଲେଟିକ୍ ଆସୋସିଏସନ ଜାହାଙ୍କ ଯଦି ଆଥଲେଟରେ ଜିତୁ ଏମ୍ ସନାୟ ବନା ଆଲେ ଯେତୁ ରେଜିଷ୍ଟ୍ରେସନ ଚାଲୁ ଅକନା ତ ଉସରା ସେଇ ଆମ ଭଲେ ଭାଇ ଭଉଣୀ ମାନେ ଆଥଲେଟିକ୍ରେ ଟ୍ରାଡିସନାଲି ଅନେକ ସିରିଙ୍ଗ